ଜୟ ଜଗନ୍ନାଥ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ପ୍ରଭୁମାନେ କିପରି ଗୁପ୍ତ ଭାବରେ ଯାଇ ଗବପଦରଠାରେ ଏବଂ ଗୁରୁବାଇଗଡ଼ଠାରେ ଅବସ୍ଥାନ କରିଥିଲେ। ଆଜି ଆମେ ଶୁଣିବା କିପରି ଗଡ଼ମାଣତ୍ରୀଠାରେ ପ୍ରଭୁଙ୍କ ଶରୀରରୁ ବ୍ରହ୍ମକୁ ବାହାର କରାଯାଇ ବ୍ରହ୍ମଙ୍କୁ ଗୁପ୍ତ ଭାବରେ ରଖାଯାଇଥିଲା। ଆମେ ଗତଥର ମଧ୍ୟ ଶୁଣିଥିଲେ ଯେ 1617 ମସିହା ବେଳକୁ ମକ୍ରମ ଖାଁ ଦ୍ୱିତୀୟବାର ଆକ୍ରମଣ କରିଥିଲା ଏବଂ ସେତେବେଳେ ରାଜାଙ୍କର ରାଜଧାନୀ ଥିଲା ଖୋର୍ଦ୍ଧାଗଡ଼। ମକ୍ରମ ଖାଁ ଖୋର୍ଦ୍ଧାଗଡ଼କୁ ଭାଙ୍ଗିରୁଜି ଧ୍ୱଂସ କରିଦେଲା। ସେତେବେଳେ ଓଡ଼ିଶାର ଗଜପତି ଥିଲେ ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ ସେଠାରୁ ସପରିବାର ଯାଇ ଗଡ଼ ମାଣତ୍ରୀରେ ରହିଥିଲେ ଏବଂ ସେହି ଜାଗାରେ ସେ ନୂତନ ଭାବରେ ନିଜର ଯେପରି ରାଜକାର୍ଯ୍ୟ ସୁରୁଖୁରୁରେ ଚାଲିପାରିବ, ତାର ବ୍ୟବସ୍ଥା କରିଥିଲେ। 5 ବର୍ଷ ଭାବରେ ଏହି ପୁରୁଷୋତ୍ତମ ଦେବ ରହିଲେ ଗଡ଼ ମାଣତ୍ରୀଠାରେ ଏବଂ 1622 ମସିହାରେ ତାଙ୍କର ମୃତ୍ୟୁ ହୁଏ। ତାଙ୍କ ପରେ ତାଙ୍କ ପୁଅ ରାଜା ନରସିଂହ ଦେବ ହୁଅନ୍ତି ଓଡ଼ିଶାର ଗଜପତି ଏବଂ 1623 ମସିହାରେ ନରସିଂହ ଦେବ ଗଜପତି ଥିବା ସମୟରେ ଅହମ୍ମଦ ବେଗ ନାମକ ଯବନ ଆକ୍ରମଣ କଲା ଶ୍ରୀମନ୍ଦିର ଉପରେ। ତେଣୁ ପ୍ରଭୁମାନଙ୍କୁ ଗୁପ୍ତ ଭାବରେ ନେଇ ଅନ୍ଧାରୀ ଗଡ଼ରେ ରଖାଗଲା। କୌଣସି ଏକ ସୂତ୍ରରୁ, କୌଣସି ଏକ ବିଶ୍ୱାସଘାତକ ଠାରୁ ପ୍ରଭୁମାନେ ଅନ୍ଧାରୀଗଡ଼ରେ ଅଛନ୍ତି ବୋଲି ଗୁପ୍ତ ସୂଚନା ପାଇ ଅହମ୍ମଦ ବେଗ ଆକ୍ରମଣ କରିବାର ଯୋଜନା କଲା ଅନ୍ଧାରୀଗଡ଼କୁ। ଏ କଥା ଗୁପ୍ତଚର ଠାରୁ ସୈନ୍ୟ ସାମନ୍ତମାନେ ରାତାରାତି ଜାଣିଲେ। ତେଣୁ ପ୍ରଭୁଙ୍କୁ ସ୍ଥାନାନ୍ତରଣ କରିବାର ଅବକାଶ ନଥିବାରୁ ପ୍ରଭୁଙ୍କ ଶରୀର ମଧ୍ୟରୁ ବ୍ରହ୍ମଙ୍କୁ ଅତି ଗୋପନୀୟ ଭାବରେ କଢ଼ାଯାଇ ବ୍ରହ୍ମଙ୍କୁ ଏକ ପାଟ ବସ୍ତ୍ରରେ ସମ୍ପୂର୍ଣ୍ଣ ରୂପରେ ଆଚ୍ଛାଦିତ କରି ଚିଲିକାର ଜଳମାର୍ଗରେ ନୌକା ଉପରେ ବସି କେତେକ ବିଶ୍ୱସ୍ତ ସେବକ ତଥା ବୀର ପାଇକମାନେ ନେଇଗଲେ ବ୍ରହ୍ମଙ୍କୁ ରାଜା ରହୁଥିବା ଗଡ଼ମାଣତ୍ରୀ ଠାକୁର। ସେଇ ଗଡ଼ମାଣି ମାଣତ୍ରୀ ପାଖରେ ବା ଗଡ଼ମାଣତ୍ରୀ ଗ୍ରାମରେ ଫାଣ୍ଡିକୂପର ପଶ୍ଚିମରେ ଏକ ଚାଳଘର ଭିତରେ ଗୁପ୍ତ ଭାବରେ ବ୍ରହ୍ମଙ୍କୁ ଅବସ୍ଥାପିତ କରାଯାଇ ପୂଜା ଅର୍ଚ୍ଚନା କରାଗଲା। ତାହା ଥିଲା 1623 ମସିହା ଅଗଷ୍ଟ ମାସ 8 ତାରିଖ ବୋଲି କେତେକ ଗବେଷକ ମତ ପ୍ରକାଶ କରନ୍ତି। ଏବଂ ତାପରେ ପ୍ରଭୁମାନଙ୍କର ସେ ବର୍ଷ ଯୋଡ଼ା ଆଷାଢ଼ ଯଦିଓ ପଡ଼ିନଥାଏ ଏବଂ ସମସ୍ତେ ଜାଣିଛନ୍ତି ଯେ ଯୋଡ଼ା ଆଷାଢ଼ ପଡ଼ିଲେ ହିଁ ନବକଳେବର ହୁଏ, କିନ୍ତୁ ବିଶେଷ ଭାବରେ ଏକ ନବକଳେବର ନୀତି ଅନୁଷ୍ଠିତ କରାଯାଇଥିଲା ଏବଂ ତାହା ଅତ୍ୟନ୍ତ ପାରମ୍ପରିକ ବା ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ନ ହୋଇ ଅତ୍ୟନ୍ତ ଗୁପ୍ତ ଭାବରେ ଶ୍ରୀକ୍ଷେତ୍ରରୁ ବିଶ୍ୱ ମହାରଣାମାନଙ୍କୁ ନେଇ ସେଇ ଜାଗାରେ ଗଡ଼ମାଣତ୍ରୀଠାରେ ପ୍ରଭୁଙ୍କର ନବକଳେବର କରାଯାଇଥିଲା ଏବଂ ବ୍ରହ୍ମଙ୍କୁ ନବକଳେବର ମଧ୍ୟରେ ପୁନର୍ବାର ସ୍ଥାପନ କରାଯାଇଥିଲା। ଏବଂ ବ୍ରହ୍ମ ପ୍ରଭୁଙ୍କର ନବକଳେବର ହୋଇସାରିବା ପରେ ପ୍ରସ୍ତର ନିର୍ମିତ ଏକ ଚକା ତିଆରି କରାଗଲା ଏବଂ ସେଇ ଗଡ଼ମାଣତ୍ରୀଠାରେ ପ୍ରଭୁଙ୍କୁ ପ୍ରସ୍ତର ନିର୍ମିତ ଚକା ଉପରେ ଅବସ୍ଥାପିତ କରାଗଲା। ଏକଥା କୁହାଯାଏ ଯେ 1624 ମସିହାରେ ସେହି ଜାଗାରେ ଅତି ନିରାଡ଼ମ୍ବର ଭାବରେ ରଥଯାତ୍ରା କରାଯାଇଥିଲା ଏବଂ ସେଇଠାରୁ ଅଳ୍ପ ଦୂର, ମାତ୍ର 84 ମିଟର ଦୂରରେ ଏକ ଅସ୍ଥାୟୀ ଭାବରେ ଗୁଣ୍ଡିଚା ଘର ନିର୍ମାଣ କରାଯାଇଥିଲା ଏବଂ ସେ ଗୁଣ୍ଡିଚା ଘରଟି ଛଅଟି ବଖରା ବିଶିଷ୍ଟ ଥିଲା ବୋଲି କୁହାଯାଏ ଏବଂ ସେହି ଜାଗାକୁ ପ୍ରଭୁଙ୍କର ରଥଯାତ୍ରା କରାଯାଇଥିଲା। 9 ଦିନ ଗୁଣ୍ଡିଚା ଘରେ ଅବସ୍ଥାପନା କଲା ପରେ, ସେହି ଯେଉଁ ନୂଆ ନିର୍ମାଣ କରାଯାଇଥିଲା ଗୁଣ୍ଡିଚା ଘର, ସେହି ଘରେ ଅବସ୍ଥାପନା ହେଲା ପରେ ବା ରହିଲା ପରେ ପ୍ରଭୁମାନେ ପୁଣି ଫେରି ଯାଇଥିଲେ ଗଡ଼ମାଣତ୍ରୀ ଗଡ଼କୁ। ଏବଂ ସେହି ଜାଗାକୁ ଆଜି ମଧ୍ୟ ଗୁଣ୍ଡିଚା ଘର ପଦା ବୋଲି କୁହାଯାଉଛି ଏବଂ ସେହି ନିର୍ମିତ ଗୁଣ୍ଡିଚା ଘରର ଭଗ୍ନ ପାଚେରୀ ଏବଂ ଖୁଣ୍ଟିମାନ ଏବେ ମଧ୍ୟ ଅତୀତର ସେହି ସ୍ମୃତି ବହନ କରି ଦଣ୍ଡାୟମାନ ରହିଛନ୍ତି। ତେବେ ଏଇ ଯେଉଁ ଜାଗା ଗଡ଼ମାଣତ୍ରୀରେ ପ୍ରଭୁମାନେ 2 ବର୍ଷ ରହିଥିଲେ ବୋଲି କୁହାଯାଏ ଏବଂ 2 ବର୍ଷ ପରେ ପୁନର୍ବାର ଶଗଡ଼ରେ ପ୍ରଭୁମାନଙ୍କୁ ଅବସ୍ଥାପନ କରାଯାଇ ମହା ଆଡ଼ମ୍ବର ସହକାରେ ପୁନର୍ବାର ଆଣି ରତ୍ନ ସିଂହାସନରେ ସ୍ଥାପନ ବା ସ୍ଥାନିତ କରାଯାଇଥିଲା। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।